ସାଙ୍ଗମାନେ କିଛି ଦିନ ତଳର ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଜଣେ ଭଉଣୀଙ୍କର ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇକି ସମୁଦ୍ର ବେଳାଭୂମିରୁ ବାଲି ଆଣିକି ସମୁଦ୍ର ପାଖରୁ ବାଲି ଆଣିକି ଘରର କିଛି ପାଣି ପାତ୍ରରେ ପକେଇକି ତାକୁ ବୁଲେଇଲେ ନୀଳଚକ୍ର ଆକୃତି ନେଉଛି। ତ ସେଇ କଥାଟା ମୋର ମନେ ଥିଲା। ତ ଏଇ ରିସେଣ୍ଟଲି ମୁଁ ଯାଇଥିଲି ପୁରୀ। ତ ପୁରୀର ମୋର ମନେ ପଡ଼ିଯାଇଥିଲା ସେଇ କଥାଟା। ତ ସେଠୁ ମୁଁ କିଛି ବାଲି ନେଇ ଆସିଥିଲି। ତ ତାକୁ ଆଣିକି ଘରେ ମୁଁ ମଧ୍ୟ ପରୀକ୍ଷା କରିବା ପାଇଁ ଚେଷ୍ଟା କଲି। ଦେଖନ୍ତୁ ପାଣି ପାତ୍ରରେ ମୁଁ ସେ ବାଲିଟାକୁ ପକେଇକି ହାତ ବୁଲେଇବି କ'ଣ ସତରେ ସେମିତି ଆକୃତି ନେଉଛି କି ନାହିଁ ଦେଖିବା। ଦେଖନ୍ତୁ କେମିତି କ'ଣ ଆକୃତି ନେଉଛି। ବର୍ତ୍ତମାନ ମୁଁ ବାଲିଟିକୁ ପକେଇଦେଲି ପାଣିରେ, କେମିତି କ'ଣ ଆକୃତି ନେଉଛି ଦେଖିବା। ବାଲିଟାକୁ ମୁଁ ବୁଲେଇ ସାରିଲା ପରେ କେମିତି ଆକୃତି ନେଉଛି ନା ନାହିଁ, ସତରେ ଆକୃତିଟା ନେଉଛି ନା ନାହିଁ ଦେଖିବା। ଦେଖନ୍ତୁ ସତରେ ନୀଳଚକ୍ର ଆକୃତି ନେଉଛି। ଆମ ଜଗନ୍ନାଥ ମହାପ୍ରଭୁଙ୍କର କି ଅପୂର୍ବ ନୀଳା ସତରେ ସାଙ୍ଗମାନେ। ଜୟ ଜଗନ୍ନାଥ।